ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପକେଟ୍ ଅପଡେଟ୍ ଚ୍ୟାନେଲକୁ। ଇଣ୍ଡିଆ ଆଉ ଆମେରିକା ମଧ୍ୟରେ 5G ଟେକ୍ନୋଲୋଜିକୁ ନେଇ ଆଗ୍ରିମେଣ୍ଟ ହେଇଛି, ଯୋଉଥିରେ ଇଣ୍ଡିଆର ରିଲାଏନ୍ସ ଜିଓ 5G ଟେକ୍ନୋଲୋଜି ଏକ୍ସପୋର୍ଟ କରିପାରିବ। ଏହି ଆଗ୍ରିମେଣ୍ଟରେ ଇଣ୍ଡିଆ ଓ ଆମେରିକା ମଧ୍ୟରେ ଦୁଇଟି joint task forces advance telecom ଉପରେ ଗଠିତ ହେବ, ଯୋଉଥିରେ ସେମାନଙ୍କର ଫୋକସ୍ ରହିବ ଓପେନ୍ ରେଡିଓ ଆକ୍ସେସ୍ ନେଟୱାର୍କ ଏବଂ 5G ଆଉ 6G technology ଉପରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ତା ସହିତ ପବ୍ଲିକ ପ୍ରାଇଭେଟ କୋଅପରେସନରେ ଭେଣ୍ଡର ଏବଂ ଇଣ୍ଡିଆ ଓ ଆମେରିକାର ଯେଉଁ ଟେଲିକମ୍ ଅପରେଟର୍ସ ଅଛନ୍ତି, ଯାହାକୁ ଭାରତର 6G alliance ଏବଂ ଆମେରିକାର ନେକ୍ସଟ ଜି ଆଲାଏନ୍ସ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏଠି ଆପଣ କ୍ୱେଶ୍ଚିନ୍ କରିପାରିବେ ଯେ କ'ଣ ଆମେରିକା ପାଖରେ 5G technology ନାହିଁ ଯେ ସେ ଇଣ୍ଡିଆ ଠାରୁ ନେବାକୁ ଚାହୁଁଛି? ଦେଖନ୍ତୁ, ଆମେରିକା ଏକ ବହୁତ ଶକ୍ତିଶାଳୀ ଦେଶ ଆଉ ତା ପାଖରେ ଅଲରେଡି 5G technology ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆ ଦ୍ୱାରା ଡେଭଲପ୍ କରାଯାଇଥିବା 5G technology ହେଉଛି ବହୁତ ଆଡଭାନ୍ସ ଟେକ୍ନୋଲୋଜି। ଆଉ ଆମେରିକାର ଏକ ସର୍ଭେ ମାଧ୍ୟମରେ ଦେଖାଯାଇଛି ଯେ ଆମେରିକାର ସମସ୍ତ ନାଗରିକ 5G use କରୁନାହାନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ, ଯଦି 10 ଜଣ ଆମେରିକାନ୍ସକୁ କନସିଡର କରିବେ, ସେଥିମଧ୍ୟରୁ ତିନି ଜଣ 5G use କରୁନଥିବେ। ଆପଣ ଏଇଠି ଆଉ ଥରେ ପଚାରି ପାରିବେ, ଏହାର କାରଣ କ'ଣ? ଦେଖନ୍ତୁ, ଆମେରିକାର ଯାହା ବି ମୋବାଇଲ ନେଟୱାର୍କ ଅଛି, ସବୁ ଯାକ ହେଲା ଭର୍ଚୁଆଲ 5G network ଏବଂ ତାଙ୍କର ସବୁ ଯାକ ପ୍ଲାନରେ 5G available ଅଛି। କିନ୍ତୁ ଯେଉଁମାନେ ମୋବାଇଲ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଏବେ ପର୍ଯ୍ୟନ୍ତ ସମସ୍ତେ 5G phone ବନେଇ ନାହାନ୍ତି। ଆଉ ଆମେରିକାନ୍ସ ମାନଙ୍କର ଏହା ବି ବହୁତ ଧାରଣା ରହିଛି ଯେ 5G use କରିବା ଦ୍ୱାରା ବହୁତ ହେଲ୍ଥ ଇସ୍ୟୁ ମଧ୍ୟ ହେଉଛି। ଗୋଟେ ସମୟରେ ଯେତେବେଳେ କୋଭିଡ ବ୍ୟାପିଥିଲା ଆମେରିକାରେ, ସେ ସମୟରେ ସେମାନଙ୍କର ଭାବନା ଏହା ବି ଥିଲା ଯେ 5G use କରିବା ଦ୍ୱାରା କୋଭିଡ ବ୍ୟାପୁଛି। ଆଉ ତା ସହିତ ଅଲଗା ବହୁତ କିଛି କାରଣ ବି ଅଛି, ଏଇ ଯେମିତିକି ସିକ୍ୟୁରିଟି କନସର୍ନସ ହେଇଗଲା, ଯାହାକୁ ଆପଣ ସୁରକ୍ଷା ମଧ୍ୟ କହିପାରିବେ। ଏଠି ପୁଣି ଆପଣ ଥରେ ପଚାରିବେ ଯେ 5G technology ତ ୟୁଜ୍ କରିବାର ଅଛି, ପୁଣି ସୁରକ୍ଷା କୋଉଠୁ ଆସିଲା? ଦେଖନ୍ତୁ, ସୁରକ୍ଷା କୌଣସି ବି ଦେଶର ତା ନାଗରିକଙ୍କ ପାଇଁ ବହୁତ ଜରୁରୀ ଅଟେ। କାରଣ କ'ଣ, ଗୋଟେ ଛୋଟ ଏକ୍ଜାମ୍ପଲ ସହ ଆମେ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଜାଣିଥିବେ ଯେ ଇଣ୍ଡିଆରେ ଆମେ ବହୁତ ଜଲ୍ଦି 4G ଟେକ୍ନୋଲୋଜିକୁ ଆପଣେଇଲେ। କିନ୍ତୁ ଏ 4G ଟେକ୍ନୋଲୋଜିର ଅଧିକା ମାର୍କେଟ କାହାର ଥିଲା? ଚାଇନାର ଥିଲା। ଆମେ ଏହା ମଧ୍ୟ ବହୁତ ଥର ଶୁଣିଛନ୍ତି ଯେ ଚାଇନା ତା ଟେକ୍ନୋଲୋଜିର ପ୍ରୟୋଗ କରୁଛି ଭାରତୀୟଙ୍କର ପର୍ସନାଲ ଡାଟା ସଂଗ୍ରହ କରିବା ପାଇଁ, ଯେମିତିକି ଆପଣଙ୍କର କୌଣସି ପର୍ସନାଲ ଡିଟେଲ୍ସ ହେଇଗଲା କି ବ୍ୟାଙ୍କ ଡିଟେଲ୍ସ ହେଲା। ତ ସେମ୍ ଜିନିଷ ଆମେରିକା ମଧ୍ୟ ଫେସ୍ କରୁଛି, ଯୋଉଟାକି ସେ ଚାହୁଁନି ଯେ ତା ଦେଶର ନାଗରିକ ଏ ଅସୁବିଧାରେ ସମ୍ମୁଖୀନ ହୁଅନ୍ତୁ। ସେଥିପାଇଁ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଇଣ୍ଡିଆ ଆଉ ଆମେରିକାର ଯେଉଁ ଟେଲିକମ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ମିଶିକରି 5G ଏବଂ ଆଗକୁ ଯେଉଁ 6G technology ଆସିବ, ତା ଉପରେ ରିସର୍ଚ୍ଚ କରନ୍ତୁ ଆଉ ଡେଭଲପମେଣ୍ଟ କରନ୍ତୁ ଏବଂ ନିଜ ନିଜ ଦେଶରେ ପ୍ରୟୋଗ ମଧ୍ୟ କରନ୍ତୁ। ଆଉ ଆମେରିକାକୁ ବି ଭଲସେ ଜଣା ଅଛି ଇଣ୍ଡିଆର ପାୱାର କ'ଣ। ଏଠି ଆପଣ କହିବେ ଯେ ପାୱାର କୋଉଠୁ ଆସିଲା? ଦେଖନ୍ତୁ, ଏଠି ପାୱାର ମାନେ ଏହା ବୁଝଉଛି ଯେ ଭାରତର ନାଗରିକ ହେଲେ ଭାରତ ପାଇଁ ସବୁଠୁ ବଡ଼ ପାୱାର। ମୁଁ ଏମିତି କହିବାର କାରଣ କ'ଣ, ଆମେ ଗୋଟେ ଛୋଟ ଏକ୍ଜାମ୍ପଲ ସହ ଜାଣିବାକୁ ଚେଷ୍ଟା କରିବା। ଅନେକ ଦେଶରେ 5G ମଧ୍ୟ ଲଞ୍ଚ ହେଇଛି। କିନ୍ତୁ ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବେ, ଚାଇନା ପରେ ଭାରତ ହେଲା ସେକେଣ୍ଡ ଦେଶ ଯାହାର ନାଗରିକମାନେ ବହୁତ ଜଲ୍ଦି 5Gକୁ ଆପଣଉଛନ୍ତି। ଏଇ ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ ଦେଖନ୍ତୁ, 5G launch ହେଲା ପରେ ଜିଓ ଯେଉଁ ହିସାବରେ 5G ଟ୍ରାଏଲର ଅନଲିମିଟେଡ୍ ଫ୍ରି ଡାଟା ଦେଲା, ତ ବହୁତ ନାଗରିକମାନେ 5Gକୁ ସୁଇଚ୍ କରିବା ଆରମ୍ଭ କଲେଣି। ତ ଏଇଠୁ ଆପଣମାନେ ବୁଝିପାରୁଥିବେ ଯେ ଆମେରିକା ପାଇଁ ଇଣ୍ଡିଆର ପାୱାରର ମାନେ କ'ଣ। ତ ମୁଁ କହିବାର ଅର୍ଥ ହେଲା, ଯଦି ଇଣ୍ଡିଆ ଓ ଆମେରିକା ଏକା ସାଙ୍ଗରେ ମିଶିକି କାମ କରନ୍ତି, ତ ବହୁତ ଜଲ୍ଦି ଆମେମାନେ 6G technology ମଧ୍ୟ ପାଇପାରିବୁ। ଏହାଦ୍ୱାରା ଇଣ୍ଡିଆର ଟେଲିକମ୍ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ବୁଷ୍ଟ ମଧ୍ୟ ମିଳିବ, ଯେଉଁଥିରେ ବହୁତ ସାରା ନାଗରିକମାନଙ୍କ ପାଇଁ ମଧ୍ୟ ଜବ୍ ସୃଷ୍ଟି କରିପାରିବ, ଯେତେବେଳେ 5Gର ଏକ୍ସପୋର୍ଟ ଆରମ୍ଭ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Wish you all the best. ଧନ୍ୟବାଦ।